तेज देखने विस्तृत खबर पंचायत पर बीजेडी सजबाज खूब शीघ्र बीजेडी जारी कर 40 जन तारका प्रचारकों तालिका एवं प्रचारकों तालिका अनुध्यान कर मुख्यमंत्री सूत्र मुताबक दल बद बयान दे बद मान मंत्री सांसद और विधायकों प्रचारक तालिका रे सामिल बीजेडी विषय सब निष्पत्ति दल सभापति छाड़ी अंपटे विशेषज्ञों मतरे पुरुखा नेता हूं कि फिल्म तारका समस्ते मुख्यमंत्री आगे फिका पंचायत निर्वाचन प्रचार बीजेडी जारी कर तारका प्रचारकों तालिका 40 जन तारका प्रचारकों तालिका प्रस्तुत हो मुख्यमंत्री अनुमोदन अपेक्षा सूत्र मुताबक दल और नेता प्रति विवादीय मंतव्य दे विवादीय होई पड़ा नेता मंत्री विधायक और सांसद को प्रचार तालिकार स्थान मिली किंतु प्रचार तालिका नहीं मुखिया शेष निष्पत्ति बर्तमान पर्यंत संपूर्ण रणनीति प्रस्तुत होना ये केवल प्राथमिक पर्यायर रही तेणु प्राथमिक पर्यायर यह सब कथा वर्तमान कहवा संभवपर नुह ठीक समय निश्चित रूप आपण जानीपर किए कौटी दायित्व रही किए कौली प्रचार करेंगे ये समस्त कथा ठीक समय जमापड़ माननीय मुख्यमंत्री नवीन पटनायक जहाँ को जो भी निर्देश देवे सी से कार्य करेंगे विशेषज्ञ मतरे बीजेडी मुख्य तारका प्रचारक खोद मुख्यमंत्री नवीन पटनायक तांको नारे वोट बैंक रही मुख्यमंत्री सबु पंचायत जीवा संभव नुहे बोली तारका प्रचारकों नियोजित करवीन आगे फिका फिल्म तारका ठू आरंभ कर बीजेडी सांसद और विधायक विधायक हूं कि मंत्री तारका प्रचारक भावे केवल नवीन घोषणा को प्रचार करी आज पर्यंत बीजेडी जिते सबु निर्वाचन जीति से सबु नवीन प्रति लोकों आकर्षण रही संभव हो निकटरे अनेक विधायक और सांसद विवादीय होती एपरिक हाथ में निज निर्वाचन मंडल में भोट नहीं जदि से सबू नेता नवीन प्रचारक तालिकार सामिल करती दल महंगा होपे राजनीति समीक्षक एकम्र स्टार बा तारका बा आकर्षण केन्द्रबिंदु होती नवीन पटनायक एणु नवीन पटनायक ही एकमात्र नेता जी कि स्टार कैंपेनर अन्य जहाँ को कौन स्टार कैंपेनर सी प्रकृत में स्टार कैंपेनर नुहति सी खाली बाड़ को बत्ता बर्तमान परिप्रेक्षी में अनेक सांसद अनेक विधायक विवदमान हो पड़ते आसंता 6 तारिखर नामांकन प्रकाश पाइब विज्ञप्ति किंतु एबेठु आदर्श आचरण विधि को नहीं बीजेडी बीजेपी भितर मुहांमुही प्रचार ठारू बळी पड़ी भुवनेश्वर कैमरामैन आलोक मिश्रों सह दुर्गा प्रसाद षडंगी ईटीवी न्यूज नुआ बर्षर नुआ उत्साह और उद्दीपना निर्वाचन मैदान में जमी सब् कलबल जोचिंट आशायी एवं से समर्थक टिकेट पाइबा किसी आशायी नेता घर उपस्थान पकाउं तो आउ के पूर्व थर सरपंच लोकं निज कार्य दक्षता को बखाणुंट केउठी लोकों मुहर शुभुची जोरदार विरोधाभास तो आउ के मिलू गदा गदा प्रशंसा एमती गुड़ाए साधुवाद शुणा को मिली भद्रक ब्लक बंधगां पंचायत भद्रक सहररु मात्र 8 किलोमीटर गला परे आसे बंधगा पंचायत एहा अधीनरे अछि पांचपड़ा कालिदासपुर और बंधगा आदि तीनोटी राजस्व गां अधिकांश पंचायत बासिंदा मुख्यतः कृषि उपरे निर्भरशील तेबे गत 5 वर्ष भितरे महिला सरपंच गांरे सामग्रिक विकास करिसेंति बोली कहंती पंचायत बासिंदा ग्रामर प्राय जेती काम थिला ताहा प्राय अधुरा 80-90% काम पूरा सरी जाइछि आउ किछि जहाँ रही कई मस भूर्ण करने से स्कूल सानिटारी काम स्कूल प्रत्येक उन्नति काम स्वच्छ भारत मिशन समस्त पायखाना व्यवस्था कर समस्त हो सारा किसी अच्छी निर्माणाधीन अच्छी सहित ग्राम रास्ता विजु सड़क विजु पक्का घर आउ इंदिरावास घर प्रति घर घर प्रति साई वाइज हो जाए किसी अच्छी बर्तन काम भी चलुच्छे 15 वर्ष जो कम नई पड़ता आम बंधवा पंचायत सरपंच महोदय अशेष अशेष धन्यवाद दूचे जैकि रास्ता हाट कतुरु नहीं कि इंदिरावास घर नहीं कि कंक्रीट रोड घर नहीं कि सब पुछ मानते जिते कौट अलिया आवर्जना जी सबकि गुरु गाई भी पा पी पार्थले
ସେମାନେ ସେ ଗଡ଼ିଆରେ ପଡ଼ି ଯାଉଥିଲେ, ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଇ ତୁଠ ବି କରିଛନ୍ତି, ଦଳ ଆବର୍ଜନା ହେଇଥିଲା ତାକୁ ବି ସଫାସୁତି କରିଛନ୍ତି ସେମାନେ। ଯେତେ ମୁହଁ ସେତେ ପ୍ରଶଂସା। ମହିଳା ସରପଞ୍ଚ ଆସିବା ଦିନରୁ କୁଆଡ଼େ ଗାଁରେ ଲାଗି ରହିଥିବା ରାଜନୈତିକ ବିବାଦ ବି ଥମିଛି ବୋଲି କୁହନ୍ତି ବନ୍ଧଗାଁ ପଞ୍ଚାୟତ ବାସିନ୍ଦା। ତେବେ ମୁଖ୍ୟତଃ ଗ୍ରାମ୍ୟ ସଡ଼କ ନିର୍ମାଣକୁ ବିଶେଷ ପ୍ରାଥମିକତା ଦିଆଯାଇଛି ବୋଲି ଜଣାପଡ଼ିଛି। ପଞ୍ଚାୟତ ଅଧୀନରେ ଥିବା ସମସ୍ତ 6 ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ହୋଇଛି ଏବଂ ସମସ୍ତ ହିତାଧିକାରୀଙ୍କୁ ମିଳିଛି ଭତ୍ତା। ଶୌଚାଳୟ ନିର୍ମାଣ ପାଇଁ ସହାୟତା ଦିଆଯାଇଛି ବୋଲି କହିଛନ୍ତି ଲୋକେ। ଘର ଘର ଆମର ପୁରା ପାଇଖାନା ସ୍ୱଚ୍ଛ ଭାରତ ଯୋଜନାରେ ଆମେ ପୁରା ଟୋଟାଲି ଇଏ କରୁଛୁ। ଆଉ ତାପରେ ସ୍କୁଲ ଫୁଲ ସବୁ ନେଇକି ସାନିଟେସନରେ ସବୁଗୁଡ଼ା ଚାଲିଛି। ତାପରେ ଏଇ ଯେଉଁ ଅଳିଆ ଆବର୍ଜନା ପାଇଁ ଡଷ୍ଟବିନ୍ରେ ବି ପ୍ରପୋଜାଲ୍ ରହିଛି। ଆହୁରି ବହୁତ ରାସ୍ତାଘାଟ ଆମେ ପ୍ରାୟ ଯେତିକି ଆମ ପ୍ରୋଜେକ୍ଟ ଅନୁସାରେ ଆମେ କରିଚାଲିଛୁ। ଆମକୁ ସହଯୋଗ ଏବଂ ପଞ୍ଚାୟତର ଯିଏ ସରପଞ୍ଚ ଥିଲେ ଶର୍ମିଳା ରାଉତ, ତାଙ୍କର ଅଦମ୍ୟ ଚେଷ୍ଟା ଫଳରେ ଆମ ପଞ୍ଚାୟତରେ ବହୁତ କିଛି ଉନ୍ନୟନମୂଳକ କାମ ହୋଇଛି। ଯିଏକି ବିଭିନ୍ନ ସାହିକୁ ରାସ୍ତା ନଥିଲା, ଗୋପବନ୍ଧୁ ଗ୍ରାମୀଣ ରୋଜଗାର ଯୋଜନା ରାସ୍ତା କରାହୋଇଛି। ଆମର ସ୍ୱାସ୍ଥ୍ୟସେବା ପାଇଁ ANM ସେଣ୍ଟର ହୋଇଛି, ରାଜୀବ ସେବା କେନ୍ଦ୍ର ହୋଇଛି, ଏବଂ ଆଉ ବି କମ୍ୟୁନିଟି ସେଣ୍ଟର ପାଖରୁ ଆରମ୍ଭ କରିକି ବହୁ କାମ ବି ସେ କରିଛନ୍ତି। ସରପଞ୍ଚ ମହାଶୟା କହୁଛନ୍ତି ତାଙ୍କ ପଞ୍ଚାୟତକୁ ଆସିଥିବା ସମସ୍ତ ଅନୁଦାନକୁ ସେ ସୁବିନିଯୋଗ କରିଛନ୍ତି। ପୁନର୍ବାର ନିର୍ବାଚିତ ହେଲେ ବଳକା ରହିଯାଇଥିବା କାମକୁ ଶେଷ କରିବେ ବୋଲି ସେ କହିଛନ୍ତି। କାମ ବି ଆମର ରାଜୀବ ସେବା କେନ୍ଦ୍ର ଆମେ କମ୍ପ୍ଲିଟ୍ କରିଛୁ, 5-6 ଅଙ୍ଗନବାଡ଼ି କେନ୍ଦ୍ର କମ୍ପ୍ଲିଟ୍ କରିଛୁ, ଆଉ ଆମର ସ୍କୁଲ ରାସ୍ତା କରିଛୁ, ପାନୀୟ ଜଳର ବ୍ୟବସ୍ଥା କରିଛୁ, ଆଉ ମାର୍କେଟ କମ୍ପ୍ଲେକ୍ସ କମ୍ପ୍ଲିଟ୍ କରିଛୁ, ପ୍ରତ୍ୟେକ ଗାଁକୁ ରାସ୍ତା କମ୍ପ୍ଲିଟ୍ କରିଦେଇଛୁ। ପ୍ରାୟ ଯେତିକି ପଞ୍ଚାୟତର ଫଣ୍ଡସ ଆମେ ସେତିକି ମାନେ କମ୍ପ୍ଲିଟ୍ କରିଦେଇଛୁ, କୌଣସି ଜାଗାରେ ବାକି ରଖିନୁ। କିନ୍ତୁ ଯେତେବେଳେ ଗୋଟେ ପଞ୍ଚାୟତରେ ମୁଁ ସରପଞ୍ଚ ଅଛି, ମୁଁ ଯେତେ ଜୋର ମାନେ ଚାହିଁବି ମୋ ପଞ୍ଚାୟତର କେମିତି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛି। ଯେଉଁଠି ଯାହା ପାରୁଛି MP ହଉ MLA ହଉ ତାଙ୍କ ପାଖକୁ ଯାଇ ତାଙ୍କ କତିରୁ କୌଣସି ସୁବିଧା ମୁଁ ପାଇପାରିବି। ବନ୍ଧଗାଁ ପଞ୍ଚାୟତ ବାସିନ୍ଦାଙ୍କ କହିବା ମୁତାବକ ବର୍ତ୍ତମାନର ସରପଞ୍ଚଙ୍କ ଅମଳରେ ଗାଁରେ ରାଜୀବ ଗାନ୍ଧୀ ସହାୟତା କେନ୍ଦ୍ର, ANM ସେଣ୍ଟର, ମାର୍କେଟ କମ୍ପ୍ଲେକ୍ସ କାମ ଶେଷ ହେବା ସହ ଗାଁରେ ନିର୍ମାଣ ହୋଇଛି 35 କଂକ୍ରିଟ ରାସ୍ତା। ଗାଁ ଲୋକଙ୍କ ଆଶାନୁରୂପ କାମ କରିଥିବା ଯୋଗୁଁ ପୁନର୍ବାର ବିଜୟ ହେବା ପାଇଁ ଆଶା ରଖିଛନ୍ତି ସରପଞ୍ଚ। ଭଦ୍ରକରୁ ପାର୍ଥସାରଥି ନାୟକ, ETV ନ୍ୟୁଜ। ପଞ୍ଚାୟତ ପଲିଟିକ୍ସରେ ନେଇଯିବା ଏକ ବିରତି। ବିରତି ପରେ ଦେଖିବା କନ୍ଧମାଳ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରାକ୍ ନିର୍ବାଚନୀ ଗସ୍ତକୁ ନେଇ ରାଜନୈତିକ ହାନି ଲାଭର ହିସାବ। ସ୍ୱାଗତ ପଞ୍ଚାୟତ ପଲିଟିକ୍ସକୁ। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ନୁହେଁ, ବେଶ କିଛି ମାସ ପୂର୍ବରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଦଳୀୟ ସ୍ତରରେ ଶାସକ ବିରୋଧୀ ସମସ୍ତେ ଆରମ୍ଭ କରିଦେଇଛନ୍ତି ଗୋଡ଼ ଟଣାଟଣି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ରାଜନୀତି। ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ପ୍ରାକ୍ ନିର୍ବାଚନୀ ଗସ୍ତ। ଅକ୍ଟୋବର 31 କନ୍ଧମାଳ ଜିଲ୍ଲାକୁ ଦେଇଥିଲେ 60 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତି। ବିଜେଡିର ଲକ୍ଷ୍ୟ କନ୍ଧମାଳ ଜିଲ୍ଲା ପରିଷଦ ଓ 12 ପଞ୍ଚାୟତ ସମିତି ଉପରେ ବିଜୟ। ସେପଟେ ବିଜେପି ଏବଂ କଂଗ୍ରେସ ଖୋଜୁଛି ଶାସକ ଦଳର ଭୁଲ ଫଟକା। ନିର୍ବାଚନ ପାଖେଇଲେ ବଢ଼ିଯାଏ ନେତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ଗସ୍ତ। ରାଜ୍ୟବ୍ୟାପୀ ଏବେ ଜନସାଧାରଣ ଏଭଳି ପ୍ରତିକ୍ରିୟା ରଖିଥିବା ଜଣାପଡ଼ିଛି। ଗତ ଅକ୍ଟୋବର 31 ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ କନ୍ଧମାଳ ଜିଲ୍ଲା। ଦିନିକିଆ ଗସ୍ତ ବେଳେ ମୁଖିଆ 3 ସଭାରେ ଯୋଗଦେବା ସହ ଜିଲ୍ଲାବାସୀଙ୍କ ପାଇଁ 60 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଆଦିବାସୀଙ୍କର ଭୋଟ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଅଛି, ତତ୍ସହିତ ହରିଜନ ମାନଙ୍କର ବି ଅଛି ଏବଂ ଓଡ଼ିଆ ମାନଙ୍କର ବି ଅଛି, ସବୁ ସମ୍ପ୍ରଦାୟ ମାଇନରିଟି ମାନଙ୍କର ବି ଅଛି, ସବୁ ସମ୍ପ୍ରଦାୟର ସବୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ନବୀନ ବାବୁ ନେତା ବୋଲି ସେମାନେ ପ୍ରମାଣିତ କରିସାରିଛନ୍ତି 4-4 ଥର। ଏଇଥର ପୁନର୍ବାର ସେମାନେ ସେ ବିଶ୍ୱାସ ଦେବେ ବୋଲି ଆମେ ଆଶା କରୁ। ଫୁଲବାଣୀ ସଭାରେ ଭିନ୍ନକ୍ଷମଙ୍କୁ ଭତ୍ତା ଏବଂ ସାଇକେଲ ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହ ଫୁଲବାଣୀ ସରକାରୀ ITIର ଅତିରିକ୍ତ ପ୍ରଶିକ୍ଷଣ କେନ୍ଦ୍ର, 3+2 ବିଜ୍ଞାନ କଲେଜ ପାଇଁ କରିଥିଲେ ଭିତ୍ତିପ୍ରସ୍ତର ସ୍ଥାପନ। ବୁଢ଼ାଦାନୀରେ ଖେଳ ପଡ଼ିଆ, ଅଙ୍ଗନବାଡ଼ି କେନ୍ଦ୍ର, ଛାତ୍ରୀ ନିବାସ ପାଇଁ ବି ଫଳକ ଉଦ୍ଘାଟନ କରିଥିଲେ। ଏହିଠାରେ ମୁଖ୍ୟମନ୍ତ୍ରୀ ଉଭୟ ଗାଁ ଏବଂ ସହରର ମିଳିତ ବିକାଶ ପାଇଁ ଯୋଜନା କରିଛନ୍ତି ବୋଲି ଘୋଷଣା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବହୁ କଂଗ୍ରେସ ଓ ବିଜେପି ନେତା ଓ କର୍ମୀଙ୍କୁ ବି ଗିରଫ କରାଯାଇଥିଲା।
ଦେଶ ସ୍ୱାଧୀନ ହେବା ଠାରୁ 50-55 ବର୍ଷ କଂଗ୍ରେସ ସରକାର ଶାସନ କରି କୌଣସି ମାଟି ମୁଠାଟିଏ ଗାଁ ଗହଳିରେ ବି ପକାଇ ନଥିଲା। ରାସ୍ତା ଖୋଲିବା ତ ଦୂରର କଥା, କିନ୍ତୁ ନବୀନ ବାବୁ ଯେଭଳି ଭାବରେ କାମ କରି ଚାଲିଛନ୍ତି ତାକୁ ସେଇ ବିଶ୍ୱାସ ରଖିଛି ଯେ ନବୀନ ବାବୁଙ୍କୁ ଆଉ ଯେଉଁ ଅଧୁରା କାମ ଯଦି କିଛି ରହିଛି ତାକୁ ପୂର୍ଣ୍ଣ କରିବା ପାଇଁ ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ ଭୋଟ ଦେବେ, ଏହି ବିଶ୍ୱାସ ଆମର କନ୍ଧମାଳ ଜନସାଧାରଣଙ୍କ ନିକଟରେ ଅଛି। ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ କନ୍ଧମାଳରେ 3ଟି ଜନସମାବେଶକୁ ସମ୍ବୋଧନ କରିଥିଲେ, ତେବେ ଆଦିବାସୀ କଲ୍ୟାଣ ପାଇଁ ଆସିଥିବା ଅର୍ଥକୁ ମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତରେ ଖର୍ଚ୍ଚ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ବିଜେପି ଏବଂ କଂଗ୍ରେସ ସଭାପତି। ତେବେ ଭୋକ ବିକଳରେ ତାଟିଆ କାମୁଡ଼ିବା ଭଳି ସ୍ଥିତିରେ ଥିବା ବିରୋଧୀ ଶାସକ ଦଳର ଦୋଷ ତ୍ରୁଟିକୁ ଖୋଜି ବାହାର କରିଥିବା ଦେଖାଦେଇଛି। ପୁଷ୍ଟିକର ଆହାର ଆଉ ଡକ୍ଟର ନାହାନ୍ତି, ଗାଁରେ ଶିକ୍ଷକ ନାହାନ୍ତି, ବହୁତ ଅବ୍ୟବସ୍ଥାରେ କନ୍ଧମାଳ ଜିଲ୍ଲା ଅଛି। ଏଇଟା କେବଳ ଲେଖ ଦେଖାଣିଆ ହେଇକିରି ସରକାରୀ ପଇସାରେ ନିର୍ବାଚନ ପ୍ରଚାର ଛଡ଼ା ଆଉ କିଛି ନୁହେଁ। ସରକାରୀ ପଇସାରେ ମୁଖ୍ୟମନ୍ତ୍ରୀ ଆସି ବୁଲିକିରି ପ୍ରଚାର କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 60 କୋଟି ଟଙ୍କା ଖର୍ଚ୍ଚ କରିବ ବୋଲି 3-4 ମିଟିଂରେ କହିଦେଲେ, ତାର କୌଣସି ପ୍ରତିଫଳନ ହେଇନି। ଗୁମୁଣିମାରେ ଯେଉଁ କେସ୍ ହେଲା ତାର ଆଜି ପର୍ଯ୍ୟନ୍ତ ରିପୋର୍ଟ ଏପଟେ ସରକାର କିଛି ଦେଲେ ନାହିଁ। ତେଣୁ ବର୍ତ୍ତମାନ ସେ ଯାହା କହି ଚାଲିଛନ୍ତି ତାର ପ୍ରତିଫଳ ମାନେ ଲୋକ ପଞ୍ଚାୟତ ଇଲେକ୍ସନରେ ଉଚିତ ଜବାବ ଦେବେ। କିଏ ଜିତିବ ଭୋଟରଙ୍କ ଭୋଟ ସେଥିପାଇଁ ଚାଲିଛି ପଳ କଷାକଷି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତରୁ ବିଜେଡ଼ିକୁ କିଛି ଫାଇଦା ମିଳିବନି ବୋଲି ବିରୋଧୀ କହୁଛନ୍ତି, ତ ସେପଟେ ଜିଲ୍ଲାରେ ବିରୋଧୀଙ୍କ ଅସ୍ତିତ୍ୱ ନାହିଁ ବୋଲି କହୁଛନ୍ତି ଶାସକ ଦଳର ନେତା। ଏଭଳି ଛକାପଞ୍ଝା ଭିତରେ ସରଗରମ ହୋଇଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ନିର୍ବାଚନୀ ମାହୋଲ। ଫୁଲବାଣୀରୁ ସଦାଶିବ ପାତ୍ର, ଇଟିଭି ନ୍ୟୁଜ୍। ନିର୍ବାଚନ ଆସିଗଲେ ଆଜ୍ଞା ପୁରା ବଢ଼ିଯାଏ ଜନସାଧାରଣଙ୍କ ଡିମାଣ୍ଡ। ଗାଁ ଗାଁରେ ବୁଲୁଛନ୍ତି ନେତା, ପୁରୁଣା ପଞ୍ଚାୟତ ବି ଅଧପନ୍ତରିଆ କାମ ଶେଷ କରିବାକୁ ରାତିଦିନ ଏକ କରିଦେଇଛନ୍ତି। ଶାସକ ଦଳ ସମର୍ଥିତ ନେତା ସରକାରଙ୍କ ଜନକଲ୍ୟାଣ ଯୋଜନା ବଖାଣୁଛନ୍ତି, ବିରୋଧୀ ବି ଭୋଟରଙ୍କୁ ଦେଖାଉଛନ୍ତି ନୂଆ ସ୍ୱପ୍ନ। ଏମିତି କିଛି ଭୋଟର ଭାଇଙ୍କ ମତ ସଂଗ୍ରହ କରିବାକୁ ଆମ ଟିମ୍ ପହଞ୍ଚିଥିଲା ରାୟଗଡ଼ା ବ୍ଲକର ଆଦର୍ଶ ପଞ୍ଚାୟତ ମାଟିକୋଣାରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭୋଟର ଭାଇ ଏବଂ ଆଶାୟୀଙ୍କ ଠାରୁ ସେମାନେ କ'ଣ ଆଶା ରଖିଛନ୍ତି। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ବ୍ଲକର ମାଟିଗୁଣା ପଞ୍ଚାୟତରେ। ଆସନ୍ତୁ ସିଧାସଳଖ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେବା, କ'ଣ ଏହି ଅଞ୍ଚଳରେ ବିକାଶ ହେଇଛି ଏବଂ କ'ଣ ଆଉ ଅଧୁରା ରହିଛି ବିକାଶମୂଳକ କାର୍ଯ୍ୟ। ଆସନ୍ତୁ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆଚ୍ଛା କୁହନ୍ତୁ, କ'ଣ ଏହି ଅଞ୍ଚଳରେ ବିକାଶ ହେଇଛି ଆଉ କ'ଣ ଅଭାବ ଅସୁବିଧା ଆପଣଙ୍କ ରହିଛି? ଆମର ତ ଏଠି ସରକାର ଯୋଜନାରୁ ସବୁ କିଛି ହେଇଛି ଆଜ୍ଞା। କରେଣ୍ଟ ସବୁ ଆସିଛି, ରାସ୍ତାଘାଟ ହେଇଛି, ସବୁ ବୋର୍ ଫୋର୍ ହେଇଛି, ଆଉ କୋଉଠି ଚେକ୍ଡ୍ୟାମ୍ ଦରକାର ଚେକ୍ଡ୍ୟାମ୍ ହେଇଛି। ତ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତ କେମିତି ପ୍ରାର୍ଥୀକୁ ଆପଣ ଚୟନ କରିବେ? ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, କେମିତି ପ୍ରାର୍ଥୀକୁ ଚୟନ କରିବେ ବୋଲି ଆପଣ ମନରେ ଭାବିଛନ୍ତି? ଏବେ ତ ଜେଣ୍ଟସ୍ ସିଟ୍ ହେଇକି ଆସିଛି, ଆଗରେ ଲେଡ଼ିଜ୍ ସିଟ୍ ଥିଲା, ଏତେ ତ ସରି ଆସିଲାଣି। ଏବେ ଯେମିତି ଆଉ ଭଲ ଶିକ୍ଷିତ ପିଲାକୁ ଆମେ ବାଛିକିରି ତାକୁ କେମିତି ଲୋକଙ୍କ ସାଙ୍ଗରେ ସାମିଲ ହେବ, ଦୁଃଖ ସୁଖରେ ସାମିଲ ହେବ, ସେଭଳିଆ ପିଲାକୁ ଆମେ ବାଛିକିରି ଏଠି କେମିତି ନିର୍ବାଚିତ କରିବୁ ବୋଲିକି ଆଶା କରୁଛୁ। ଆମେ ଯିବା ସିଧାସଳଖ ଏହି ଅଞ୍ଚଳର ମାଟିଗୁଣା ପଞ୍ଚାୟତର ସରପଞ୍ଚ, ଆପଣ କହିବେ କ'ଣ କ'ଣ ଏ ଅଞ୍ଚଳର ବିକାଶ କରିଛନ୍ତି? 5 ବର୍ଷ ଆପଣ ସରପଞ୍ଚ ମାଟିକୋଣାରେ ରହିଛନ୍ତି, କ'ଣ କ'ଣ ବିକାଶ କରିଛନ୍ତି ସିଧାସଳଖ କୁହନ୍ତୁ। ମୁଁ ଯେତିକି ଇନ୍ଦିରାବାସୀ, ଯେତିକି ବିଧବା ପେନ୍ସନ୍, ବୁଢ଼ୀ ବୁଢ଼ା ପେନ୍ସନ୍, ଏବେ କେତେଜଣ ବୁଢ଼ୀ ବୁଢ଼ା ବି ରହିଯାଇଛନ୍ତି, ସେଟା ବି ଆମେ ଇଏ କରିଛୁ, କେବେ ହେବ, କେତେବେଳେ ହେବ ବୁଢ଼ୀ ବୁଢ଼ାମାନେ ପେନ୍ସନ୍ ପାଇବେ ବୋଲି ବେଶୀ ଆଶା କରୁଛୁ। ଅଧେ ରହିଯାଇଛନ୍ତି ଏତେ ବୁଢ଼ୀ ବୁଢ଼ା, 60-70 ବର୍ଷର ବୁଢ଼ୀ ବୁଢ଼ା ବି ରହିଯାଇଛନ୍ତି। ସିସି ରୋଡ଼ ଗାଁ ଗାଁକୁ ସିସି ରୋଡ଼ ହେଇଛି, ଗାଁ ଗାଁ ସିସି ରାସ୍ତା କେତେ ହେଇଯାଇଛି, ଆଉ କେତେ ଜଣଙ୍କର ହେବାର ଅଛି ଶିଶି ରାସ୍ତା ବି, ଗାଁ ମାନଙ୍କର ବି କେତେ ରିପେୟାର କରିବାର ଅଛି। ଆଦିବାସୀ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ମୋଟାମୋଟି ଭାବେ କହିବାକୁ ଗଲେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଏହି ଆଦର୍ଶ ପଞ୍ଚାୟତରେ କାର୍ଯ୍ୟକାରୀ ହେଇଛି, ଆଉ କିଛିଟା ବାକି ରହିଯାଇଛି ଯାହାକି ଆଗାମୀ ପଞ୍ଚାୟତ ନିର୍ବାଚନରେ ଯିଏ ବି ନିର୍ବାଚନରେ ନିର୍ବାଚିତ ହେବ ଏବଂ ଏହି ଅଞ୍ଚଳର ବିକାଶ କାମ କରିବ ସେଭଳି ଉପଯୁକ୍ତ ପ୍ରାର୍ଥୀ, ଶିକ୍ଷିତ ପ୍ରାର୍ଥୀକୁ ଲୋକମାନେ ନିର୍ବାଚନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାୟଗଡ଼ା ଜିଲ୍ଲାର ମାଟିକୁଣା ଗାଁରୁ ନିରଞ୍ଜନ ପାଳ, ଇଟିଭି ନ୍ୟୁଜ୍। ଅନୁଗୁଳ ଜିଲ୍ଲାର ଆଦିବାସୀ ବହୁଳ ବାଲିପୋଷି ପଞ୍ଚାୟତରେ ବିକାଶର ମାନଚିତ୍ର କିଭଳି ରହିଛି ସେ ସମ୍ପର୍କରେ ଜାଣିବା, କିନ୍ତୁ ସମୟ ହୋଇଛି ପଞ୍ଚାୟତ ପଲିଟିକ୍ସରେ ଆଉ ଏକ ବିରତିର।
ବିରତିପରେ ପୁଣି ଥରେ ସ୍ୱାଗତ ପଞ୍ଚାୟତ ପଲିଟିକ୍ସକୁ। ଅନୁଗୁଳ ବାଲିପୋଷୀ ପଞ୍ଚାୟତରେ ବିକାଶ ଯାହା କେବଳ ଜିଲ୍ଲା ନୁହେଁ ରାଜ୍ୟ ଅନ୍ୟ ପଞ୍ଚାୟତଗୁଡ଼ିକ ପାଇଁ ବି ସୃଷ୍ଟି କରିଛି ଉଦାହରଣ। ବିଗତ ବର୍ଷଗୁଡ଼ିକରେ ଅନେକ ଉନ୍ନୟନମୂଳକ କାମ ହୋଇଛି। ଆଦିବାସୀ ବହୁଳ ଏହି ଅଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟ ଓ ଗମନାଗମନର ନୂଆ ଢାଞ୍ଚା ଦେଖିଛନ୍ତି ଲୋକେ। ବାସ୍ତବରେ ପଞ୍ଚାୟତବାସୀଙ୍କ ଏହି କଥାରେ କେତେ ସତ୍ୟତା ଅଛି ଜାଣିବାକୁ ପହଞ୍ଚିଥିଲା ଇଟିଭି। ଅନୁଗୁଳ ପାଲଲହଡ଼ା ବ୍ଲକର ବାଲିପୋଷୀ ପଞ୍ଚାୟତ ଯେଉଁଠି ବିକାଶର ଗାଥା ଗାଉଛନ୍ତି ପଞ୍ଚାୟତବାସୀ। ଲୋକେ ବଖାଣିଛନ୍ତି ବିକାଶର ବାସ୍ତବ ଚିତ୍ର। ଗାଁରେ ଘରେ ଘରେ ରହିଛି ବିଜୁଳି ବତି, ଯାତାୟାତ ପାଇଁ ଲମ୍ବିଛି ପକା ରାସ୍ତା, ପାଇପ୍ ଯୋଗେ ଲୋକଙ୍କ ପାଖରେ ପହଞ୍ଚିଛି ପାନୀୟ ଜଳ, ବିଭିନ୍ନ ସରକାରୀ ଯୋଜନାରେ ଲୋକମାନଙ୍କୁ ମିଳିଛି କାମ। ପଞ୍ଚାୟତରେ ରହିଛି 7ଟି ଗାଁ। ଆଦିବାସୀ ବହୁଳ ଏହି ଗାଁଗୁଡ଼ିକରେ ରହୁଛନ୍ତି ପାଖାପାଖି 5,000 ଲୋକ। ସଦର ମହକୁମାରୁ ଏହା ବହୁ ଦୂରରେ ହୋଇଥିଲେ ବି ପହଞ୍ଚିଛି ବିକାଶର ପାଦଚିହ୍ନ। କଂକ୍ରିଟ ରାସ୍ତା ହୋଇଛି, ଆଉ ଇନ୍ଦିରା ଆବାସ ଘର ବି ଲୋକମାନେ ପାଇଛନ୍ତି, ଆଉ ଗାଁକୁ ଆମର ନୂଆ ପାନୀୟ ଜଳ ଯୋଉ ପିଇବା ପାଣି ପାଇଁ ଦେଇଛନ୍ତି। ଯୋଗ୍ୟକାରୀ ଲୋକମାନେ ଇନ୍ଦିରା ଆବାସ, ବିଜୁ ପକ୍କା ଘର ମଧ୍ୟ ପାଇଛନ୍ତି, ରାସ୍ତା କଂକ୍ରିଟ ହୋଇଛି, ସ୍କୁଲ ବାଉଣ୍ଡରୀ ମଧ୍ୟ ହୋଇଛି, ଏବଂ ବନ୍ଧର ପାହାଚ ଏବଂ ଭତ୍ତା ମଧ୍ୟ ସୁରୁଖୁରୁରେ ପାଉଛନ୍ତି। ମାସ ପ୍ରତି ମାସର 5-7 ତାରିଖ ମଧ୍ୟରେ ଚାଉଳ ମଧ୍ୟ ଠିକ ପାଇପାରୁଛନ୍ତି। ପଞ୍ଚାୟତରେ ପିଲାମାନଙ୍କ ଖେଳକୁଦ ପାଇଁ ଏକ ଭଲ ଖେଳ ପଡ଼ିଆଟିଏ ନିର୍ମାଣ ହୋଇପାରିଛି। ନିର୍ମାଣ ହୋଇଛି ମାର୍କେଟ କମ୍ପ୍ଲେକ୍ସ। ଲୋକଙ୍କ ଘରକୁ ପିଇବା ପାଣି ପହଞ୍ଚିବା ସହ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା କରାଯାଇଛି। କେନାଲ ଯୋଗେ ଚାଷ ଜମିକୁ ବର୍ଷ ତମାମ ପାଣି ପାଇପାରୁଛନ୍ତି ଲୋକେ, ଫଳରେ କୃଷି କ୍ଷେତ୍ରରେ ଅଞ୍ଚଳର ଯଥେଷ୍ଟ ବିକାଶ ହୋଇପାରିଛି। ପୋଖରୀ ହେଇଛି, ପୋଖରୀ ଭିତରେ ପାଉଛ ହେଇଛି, ପାଉଛ ଉପରେ ସେ ଆଜ୍ଞା ଇଏ ଘର ତିଆରି ହେଇଛି, ଇଏ କରିବା ପାଇଁ ଚେଞ୍ଜ କରିବା ପାଇଁ, ଆଉ କଂକ୍ରିଟ ରାସ୍ତା ହେଇଛି। ଚାଷ ପାଇଁ ଆମର ଅଛି କେନାଲ ସୁବିଧା ଅଛି, ଗାଁରେ ପୋଖରୀ ବି ଅଛି, ପୋଖରୀ ପାଖରେ ମାନେ ଆଳୁ ଚାଷ କରୁ, ମୁଗ ବିରି ବି କରୁ, ଧାନ ଚାଷ ପାଇଁ କେନାଲ ଅଛି, କିନ୍ତୁ ବ୍ରାଞ୍ଚ କେନାଲ ହେଇପାରିନି ଆଉ। ଗତ 5 ବର୍ଷ ମଧ୍ୟରେ ପଞ୍ଚାୟତରେ ବହୁ କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଭତ୍ତା ହେଉ କିମ୍ବା ଇନ୍ଦିରା ଆବାସ ଘର କିମ୍ବା ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ, ସବୁକିଛି ସଠିକ୍ ଭାବେ ପହଞ୍ଚିଛି ହିତାଧିକାରୀଙ୍କ ନିକଟରେ। ପାଣି ସପ୍ଲାଇ ପାଇଛୁ, କଂକ୍ରିଟ ରାସ୍ତା ପାଇଛୁ, ଜମିକୁ ଯାଇଛି ଡ୍ରେନ୍, ନାନାଦି ପ୍ରକାର ଯୋଉ ଗୁଡ଼ାକ ଶସ୍ତାରେ ଅଛି ସେଗୁଡ଼ାକ କରିଛନ୍ତି ସେ, ଆଉ ପାଇବାକୁ ବି ଲୋକ ଯାହା ପାଇଛନ୍ତି ପାଇବାକୁ ବି ଲୋକ ପାଉଛନ୍ତି, ମଧ୍ୟ ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି, ଗହମ। ପଞ୍ଚାୟତରେ ଗଲା 5 ବର୍ଷରେ କେବଳ NREGS ଯୋଜନାରେ 60,00,000 ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ସହ ପଞ୍ଚାୟତରେ ଅନ୍ୟାନ୍ୟ ଉନ୍ନୟନମୂଳକ ଯୋଜନାରେ ଖର୍ଚ୍ଚ ହୋଇଛି 20,00,000 ଟଙ୍କା। ବାକି ଥିବା କାମ ଆଗାମୀ ଜନପ୍ରତିନିଧି ଉଚିତ ଢଙ୍ଗରେ କରିପାରିବେ ବୋଲି ଆଶା ରଖିଛନ୍ତି ପଞ୍ଚାୟତବାସୀ। ଆଉ ଏଇନା କିଛି ବେଶୀ ଅସୁବିଧା ହେଉନି, ଆଉ କେନାଲ ପାଣି ବି ମାଡ଼ୁଛି, ଆଉ ଏଇ ବର୍ଷ କମ୍ପ୍ଲିଟ ହେବ ବୋଲୁଛନ୍, ମାଡ଼ୁଛି ଆଉ ଟିକେ ବି ଭଲକିରି ମାଡ଼ିବ, ଆଉ କେତେ ଲୋକ ବି ବାକି ଅଛନ୍ ଆମର ପଞ୍ଚାୟତରୁ ଘର ପାଇବା ଯୋଗ୍ୟତା, ସେମାନେ ବି ପାଇପାରିବେ। ଆଉ ବିଭିନ୍ନ ଯୋଜନାର ଦେଖି ଯୋଉ 1.5 କୋଟିରୁ 2 କୋଟି ମଧ୍ୟରେ କାମ ହୋଇଛି, ୱାଟର ସପ୍ଲାଇ ହୋଇଛି, ତାପରେ ମାର୍କେଟ କମ୍ପ୍ଲେକ୍ସ ହୋଇଛି, କଂକ୍ରିଟ ରୋଡ ହୋଇଛି, ପୋଖରୀ କାମ ଖୋଳାଯାଇଛି। ମୋ 5 ବର୍ଷ ଭିତରେ ଯେଉଁ କାମ ରହିଛି ଆଉ ନେକ୍ସଟ ସରପଞ୍ଚ ଆସିଲେ ସେ କାମ ସବୁ ପୂରଣ କରିବା ଆଉ। ବାଲିପୋଷୀ ପଞ୍ଚାୟତକୁ ନୂଆ ରୂପ ଦେଇପାରିଛନ୍ତି ସ୍ଥାନୀୟ ସରପଞ୍ଚ। ଉନ୍ନୟନକୁ ନେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବାଲିପୋଷୀ, ପରିଗଣିତ ହୋଇଛି ଆଦର୍ଶ ପଞ୍ଚାୟତରେ। ଅନୁଗୁଳ ପାଲଲହଡ଼ା ବାଲିପୋଷୀ ପଞ୍ଚାୟତରୁ ଜଗଦାନନ୍ଦ ପ୍ରଧାନଙ୍କ ସହ ସୁବ୍ରତ ଦାସ, ଇଟିଭି ନ୍ୟୁଜ୍। 5 ବର୍ଷ ଭିତରେ ବିକାଶର ଅନେକ ରୂପ ଦେଖିଛନ୍ତି ସାଧାରଣ ଲୋକେ। ରାସ୍ତାଘାଟ, ପୋଲ, ବିଜୁଳି, ସବୁକିଛି ବ୍ୟବସ୍ଥାକୁ ନେଇ ସନ୍ତୁଷ୍ଟ ପଞ୍ଚାୟତ ଲୋକେ। ନେତା ବିକାଶ କଥା କହୁଛନ୍ତି, ବାସ୍ତବରେ ନେତାଙ୍କ ଏହି ବିକାଶର ଅର୍ଥ କ'ଣ ତାହା ଖୋଜି ପାଇଛନ୍ତି କବି। କବିଙ୍କ ଭାଷାରେ ଏ ପ୍ରକାର ବିକାଶର ଅର୍ଥ କ'ଣ, ଆସନ୍ତୁ ଶୁଣିବା। ସତ୍ୟନାଶ ଭାଇ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆଗକୁ ନେତାମାନେ ସମସ୍ତେ ଗାଁ ମୁହାଁ, ସବୁ ନେତା ବର୍ତ୍ତମାନ ଗାଁରେ, ତେଣୁ ଆମେ ମଧ୍ୟ ଗାଁକୁ ଯିବା ଆବଶ୍ୟକ ରହିଛି। ଗାଁକୁ ଯଦି ଯିବା ଆମ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଆଚ୍ଛା ଆସ, କିଏ ଯିବ ଆମ ଗାଁ? ଆଚ୍ଛା
ମୋ ଗାଁର ରାସ୍ତା କେବେ ଥିଲା ଯେ ରଙ୍ଗ ମାଟି ମୋ ଗାଁର ରାସ୍ତା କେବେ ଥିଲା ଯେ ରଙ୍ଗ ମାଟି ମୋ ଗାଁର ରାସ୍ତା କେବେ ଥିଲା ଯେ ରଙ୍ଗ ମାଟି ସଡ଼କ ଯୋଜନାରେ ଏବେ ଫୁଲ କଂକ୍ରିଟ୍ ମୋ ଗାଁର ରାସ୍ତା କେବେ ଥିଲା ଯେ ରଙ୍ଗ ମାଟି ସଡ଼କ ଯୋଜନାରେ ଏବେ ଫୁଲ କଂକ୍ରିଟ୍ ତାଠିକାଦାର ବେଣୁମୁଦୁଲି ସରପଞ୍ଚଙ୍କ ଜ୍ୱାଇଁ ତାଠିକାଦାର ବେଣୁମୁଦୁଲି ସରପଞ୍ଚଙ୍କ ଜ୍ୱାଇଁ କେତେ ଖାଇଛି ସିମିଟି ବାଲି ହିସାବ ତାର ଛାତିରେ ହାତ ରଖିକି କୁହ କିଏ ସେ ଅଛି ମରଦ ପୁଅ ଛାତିରେ ହାତ ରଖିକି କୁହ କିଏ ସେ ଅଛି ମରଦ ପୁଅ ଆମ ଗାଁକୁ ଯିବ ହେ ବୁଲି ପାରିବ ବା ଦେଖିବ କୋଲି ଆର ସାହିର ବେଣୁମୁଦୁଲି ଆକୁ ଆସ କିଏ ଯିବ ଆମ ଗାଁକୁ ଆସ କିଏ ଯିବ ଆମ ଗାଁକୁ ଗାଁ ମନ୍ଦିର ପାଚେରୀ କଡ଼ ବଡ଼ ପୋଖରୀ ଜଳେ ଗାଁ ମନ୍ଦିର ପାଚେରୀ କଡ଼ ବଡ଼ ପୋଖରୀ ଜଳେ ବୁଢ଼ା ପହଁରା ଚିତି ପହଁରା ଶିଖିଛି ପିଲାବେଳେ ଗାଁ ମନ୍ଦିର ପାଚେରୀ କଡ଼ ବଡ଼ ପୋଖରୀ ଜଳେ ବୁଢ଼ା ପହଁରା ଚିତି ପହଁରା ଶିଖିଛି ପିଲାବେଳେ ଗଙ୍ଗା ଠାରୁ ବଳି ପବିତ୍ର ଏଇ ପୋଖରୀ ଜଳ ଗଙ୍ଗା ଠାରୁ ବଳି ପବିତ୍ର ଏଇ ପୋଖରୀ ଜଳ ଦେଖିବା ଆସ ମାଡ଼ିଛି ଏବେ ଚିଙ୍ଗୁଡ଼ିଆ ଦଳ ଦେଖିବା ଆସ ମାଡ଼ିଛି ଏବେ ଚିଙ୍ଗୁଡ଼ିଆ ଦଳ ଆଗକୁ ଅଛି ନିର୍ବାଚନ ଆସିବେ ନେତା ବାଣ୍ଟିବେ ଧନ ଆଗକୁ ଅଛି ନିର୍ବାଚନ ଆସିବେ ନେତା ବାଣ୍ଟିବେ ଧନ ପୋଖରୀ ଜଳ ଚିଙ୍ଗୁଡ଼ି ଦଳ ସଫା ହେଇଯିବ ଛାଙ୍କୁ ଆସ କିଏ ଯିବ ଆମ ଗାଁକୁ ଆସ କିଏ ଯିବ ଆମ ଗାଁକୁ ତମ ଗାଁରେ ତ ବୁଲିଗଲେ ଆମ ଗାଁ ବି ଟିକେ ବୁଲି ଆପଣ ଗାଁକୁ ଯିବା ନା ନିହାତି ଯିବା ଏଇ ଆମରି ଗାଁରେ ଭାଇ ଏଇ ଆମରି ଗାଁ ଏଇ ଆମରି ଗାଁ ଟାଉଟରିରେ ଟାଉନୁ ଠାରୁ ଡବଲ ତାର ନା ଏଇ ଆମରି ଗାଁ ଏଇ ଆମରି ଗାଁ ଆମ ଗାଁର ଭୁବନୀୟ ପା କୋଟାରେ ସରପଞ୍ଚ ଆମ ଗାଁର ଭୁବନୀୟ ପା କୋଟାରେ ସରପଞ୍ଚ ଏବେ କସ୍ତା ଛାଡ଼ି ସିଲ୍କ ଶାଢ଼ୀ ପିନ୍ଧୁଛି କରି କୁଞ୍ଚ ବହୁତ ଉନ୍ନତିକର କାମ କରିଛି କଣ କଣ ମାଟି ପକେଇ ନିଜ ଦୁଆର କରିଛି ଅଣ୍ଟେ ଉଞ୍ଚ ମାଟି ପକେଇ ନିଜ ଦୁଆର କରିଛି ଅଣ୍ଟେ ଉଞ୍ଚ ବର୍ଷା ହେଲେ ଆମ ଦୁଆରେ ଖେଳୁଛି ରାଜହଂସ ଗାଁ ଦଣ୍ଡରେ ପଦୁଅ ଫୁଟେ ପହଁରେ ପାଣି କୁଆ ପହଁରେ ପାଣି କୁଆ ଏଇ ଆମରି ଗାଁରେ ଭାଇ ଏଇ ଆମରି ଗାଁ ଟାଉଟରିରେ ଟାଉନୁ ଠାରୁ ଡବଲ ତାର ନା ଆମର ସେ ସରପଞ୍ଚ ଯୋଗୁଁ ତାଙ୍କ ସହଯୋଗରେ ଗାଁଟା ବହୁତ ଉନ୍ନତି କରିଛି ଆଗରୁ ମଫସଲ ଭଳିଆ ଥିଲା ଏବେ ପୁରା ଟାଉନ ଭଳିଆ ଗାଁର ନା ମଫସଲିଆ ଗଲାଣି ଏବେ ଉଠି ଗାଁର ନା ମଫସଲିଆ ଗଲାଣି ଏବେ ଉଠି ଦାମ୍ଫଣ ଠାରୁ ଶାବଳ ଯାଏ ସବୁ ମିଳୁଛି ଏଠି କଣ କଣ ମିଳୁଛି ମାଗି ନୁଡୁଲୁ ଅଙ୍କଲ ଚିପ୍ସ ପେପ୍ସି ମ୍ୟାଙ୍ଗୋ ଫ୍ରୁଟି ମାଗି ନୁଡୁଲୁ ଅଙ୍କଲ ଚିପ୍ସ ପେପ୍ସି ମ୍ୟାଙ୍ଗୋ ଫ୍ରୁଟି ପାନ ଦୋକାନେ ଜରିମୁଣିରେ ମିଳେ ଆସିକା ଫଟି ଜର୍ଦା ଗୋପାଳ ତେଜ ସଫଳ କେତେ ଖାଇବୁ ଖା କେତେ ଖାଇବୁ ଖା ଏଇ ଆମରି ଗାଁରେ ଭାଇ ଏଇ ଆମରି ଗାଁ ଟାଉଟରିରେ ଟାଉନୁ ଠାରୁ ଡବଲ ତାର ନା ଏଇ ଆମରି ଗାଁରେ ଭାଇ ଏଇ ଆମରି ଗାଁ ଏଇ ଆମରି ଗାଁରେ ଭାଇ ଏଇ ଆମରି ଗାଁ ଦେଖୁଥିଲେ ଆଜିର ପଞ୍ଚାୟତ ପଲିଟିକ୍ସରେ କିଛି ପଞ୍ଚାୟତର ବିକାଶର ବାସ୍ତବ ଚିତ୍ର ଆସନ୍ତାକାଲି ମଧ୍ୟ ଠିକ୍ 7:30 ଦେଖିବା ଅନେକ ପଞ୍ଚାୟତର ବିକାଶର ପ୍ରକୃତ ବାସ୍ତବ ଚିତ୍ର କ'ଣ ରହିଛି ଆଜି ପାଇଁ ସମୟ ହେଉଛି ବିଦାୟ ଦିଅନ୍ତୁ ନମସ୍କାର।